ଟିମ୍ ଫେରିଲା କିନ୍ତୁ ଆସିଲେନି ବାବୁସାନ୍। ଗାୟକୁ ନେଇ ଉଠିଲା ପ୍ରଶ୍ନ, ଶୀଘ୍ର ଫେରି ଆସିବାକୁ ଅପିଲ କଲେ ଫ୍ୟାନ୍। ସେପଟେ ପ୍ରକୃତିଙ୍କ ସହ ଠିଆ ହେଲେ ପରିବାର, ଚେନ୍ନାଇରେ ଫଟୋ ସେୟାର କଲେ ମା କ୍ରିଷ୍ଣା ମିଶ୍ର। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ମାମଲା, ସ୍ୱାସ୍ଥ୍ୟ ଯାଞ୍ଚ ପରେ ଭୁବନେଶ୍ୱର ଏମ୍ସରୁ କୋଲକାତା ଫେରିଗଲେ ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଅଗଷ୍ଟ 3 ଯାଏଁ ଇଡି ହେପାଜତରେ ରହିବେ ପାର୍ଥ ଓ ସମ୍ପର୍କୀୟ ଅର୍ପିତା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡ୍ରିଂ ମାମଲା, ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧି। ଦ୍ୱିତୀୟ ଥର ପାଇଁ ପଚରାଉଚରା କରିବ ଇଡି। 21ରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଥିଲେ ସୋନିଆ। ଆଜି ହେବ 5G ସ୍ପେକ୍ଟ୍ରମ ନିଲାମ, ସାମିଲ ହେବେ ରିଲାଏନ୍ସ, ଜିଓ, ଭୋଡାଫୋନ, ଆଇଡିଆ, ଏୟାରଟେଲ, ବିଏସ୍ଏନ୍ଏଲ୍ ପରି 4 କମ୍ପାନୀ। ଟ୍ରାଇ ପକ୍ଷରୁ ପ୍ରୋଜେକ୍ଟର ଟେଷ୍ଟିଂ ପ୍ରକ୍ରିୟା ଶେଷ, ଚଳିତ ବର୍ଷ ଶେଷ ସୁଦ୍ଧା 5G ସେବା ଉପଲବ୍ଧ ହେବା ସମ୍ଭାବନା। ଆଜି କାରଗିଲ ବିଜୟ ଦିବସ, ଯୁଦ୍ଧକୁ ପୁରିଲା 23 ବର୍ଷ। ଜାମ୍ମୁ ଓ କାଶ୍ମୀର ଦ୍ରାସରେ କାରଗିଲ ୱାର୍ ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି, ସାମିଲ ହେଲେ ସେନାଙ୍କ ସହ ଶହୀଦ ଯବାନଙ୍କ ପରିବାର। 1999ରେ ପାକିସ୍ତାନକୁ ଧୂଳି ଚଟାଇ ବିଜୟର ପତାକା ଉଡ଼ାଇଥିଲା ଭାରତ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବଢ଼ୁଛି ଜଳସ୍ତର। ସୁବର୍ଣ୍ଣପୁରରେ କେନାଲରେ ଘାଇ ଯୋଗୁଁ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ବନ୍ୟା ପାଣିରେ ଧୋଇଗଲା ବରଗଡ଼ ଜିରା ନଦୀର ଆପ୍ରୋଚ୍ ପୋଲ, କେଉଁଠି ଫସଲ ନଷ୍ଟ ତ କେଉଁଠି ଯୋଗାଯୋଗ ଠପ୍। ବିଭାଗ କହିଲା 30 ଯାଏଁ ଶୁଖିଲା ରହିବ ପାଗ।